हेलो फ्रेंड्स, हाय, गुड मॉर्निंग। मु किरण आपण मानु स्वागत करछि मो ओडिया टेबल किरण चैनल को। मु आशा करू जे आपण माने बहुत भल थे, मु एटी बहुत भल रहछि। आउ ए हला आमु तो आसी छी सासु घर, आपण कहतिली एटा सासु घर। तो चालंतु मु आपण को देखेबी सासु घर होम टूर, चालंतु जीवा। ଦେଖନ୍ତୁ ଏଇଟା ହେଲା ହେଉଛି ତଳ ଷ୍ଟେୟାର, ଉପର ଷ୍ଟେୟାରରେ ଆମେ ରହୁଛୁ, ତଳ ଷ୍ଟେୟାରରେ ବି ରହୁଛୁ, ଦୁଇଟା ଉପର ତଳ ଦୁଇଟା ଆମେ ରହୁଛୁ, କାହିଁକିନା ଜାଗା ହେଉନି। ତ ଦେଖନ୍ତୁ ଏ ସିଡ଼ି ବାଟେ ଆମେ ଗଲୁ ଏପଟେ। ତ ଫାଷ୍ଟ ଗୋଟେ ବେଡ଼ରୁମ୍ ଅଛି, ଆମର ଉପରେ ମାତ୍ର ତିନିଟା ବେଡ଼ରୁମ୍ ଅଛି। ତ ଏଇଟା ଗୋଟେ ହଲ୍ ଅଛି ଯେଉଁଟାକି ବାଲକୋନି ଟାଇପ୍ର, ସେଠି ସମସ୍ତେ ବସା ଉଠା କରନ୍ତି, ଦୋଳି ଫୁଳି ଖେଳନ୍ତୁ, ଲୁଗାପଟା ବି ବର୍ଷା ଦିନେ ହେଲେ ଲୁଗା ଏଠି ଶୁଖେଇବା। ତ ଏଇଟା ଗୋଟେ ରୁମ୍ ଆମର, ଏଇଟା ଗୋଟେ ବେଡ଼ରୁମ୍ ଆମର। ତ ୟାପରେ ଆଉ ଗୋଟେ ବେଡ଼ରୁମ୍ ଅଛି, ବେଶ ଏଇଟା ଟିକେ ବଡ଼ ଅଛି ଏ ରୁମ୍ଟା। ତ ୟାପରେ ଆଉ ଗୋଟେ ହଲ୍ ଆମର ଅଛି, ଯେଉଁଟା ଭିତରକୁ ହଲ୍ ଅଛି, ଏଇଟା ହେଉଛି ଆମର ହଲ୍ଟା, ଏଠି ସବୁ ସଫା ଫଫା ପଡ଼ିଛି। ତ ଏଇଟା ଆମର ହଲ୍, ଆଉ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଅଛି ଆମର କିଚେନ୍, କିଚେନ୍ ରୁମ୍ ବି ବଡ଼ ଅଛି। ଏଠି ଏଇଟା ହେଉଛି କିଚେନ୍, କିଚେନ୍ର ସେଲ୍ଫ ହେଲ୍ପ ସବୁ ଏମିତି ଯାହା ଯେମିତି ରହିବା ତ ସେମିତି ରହିଛି। ଆଉ ଏଇଟା ହେଉଛି ଆମର ମାନେ ପୁରୁଣା ଷ୍ଟାଇଲ୍ ଯେମିତି କିଚେନ୍, ସେମିତି କିଛି ତା'ର ଆମର କବର୍ଡ଼ ଫବର୍ଡ଼ ସିଷ୍ଟମ୍ କିଛି ହେଇନାହିଁ, ସେଇଟା ପରେ ହେବ, ହେଇନାହିଁ। ତ ଏଇଟା ହେଉଛି ହଲ୍ଟା, ହଲ୍ଟା ହେଉଛି ସେଇଟା ଗୋଟେ ଫାଷ୍ଟ ବେଡ଼ରୁମ୍ ଦେଖିଲେ, ଏଇଟା ଗୋଟେ ସେକେଣ୍ଡ ବେଡ଼ରୁମ୍। ତ ପୁଅ ତା'ର ସବୁ ସାମାନ ରଖିଛି ପ୍ୟାକ୍ କରିକି, ତା ବହି ଖାତା ସବୁ ଆସି, ସ୍କୁଲ ଛୁଟି ହେଇଗଲା ତ ସେଥିପାଇଁ ସବୁ ବହି ଖାତା ନେଇକି ଆସିଛି, ସେ ସବୁ ପ୍ୟାକ୍ କରିକି ଏଠି ରଖିଛି। ତ ଏଇଟା ଗୋଟେ ରୁମ୍ ଅଛି, ବେଡ଼ରୁମ୍ ସେଇଟା ଗୋଟେ ଥିଲା, ଏଇଟା ଗୋଟେ। ତ ଏଇଟା ହେଉଛି ବାଥରୁମ୍ଟା ଆମର, ମାନେ ହଲ୍କୁ ବାଥରୁମ୍ଟା ଅଛି। ତ ଏଠି ସବୁ ବେସିନ୍ ଫେସିନ୍ ବଗେରା ସବୁ ଅଛି, ସେ ଏଠି ସବୁ ଆମର ସଫାସଫି ମେସିନ୍ ସବୁ ଅଛି। ତ ଏଇଟା ଗୋଟେ ବେଡ଼ରୁମ୍, ସେଇଟା ଦୁଇଟା ବେଡ଼ରୁମ୍ ଦେଖିଲେ, ଏଇଟା ଗୋଟେ ତିନିଟା ବେଡ଼ରୁମ୍, ଆଉ ଉପରେ ମାତ୍ର ତିନିଟା ବେଡ଼ରୁମ୍ ଅଛି। ଆଉ ଏଇଟା ଏଇଟା ପୁରା ହଲ୍ଟା। ତ ଏଇ ଥିଲା ଆମର ଶାଶୁଘରର ହୋମ୍ ଟୁର୍। ତ ଚାଲନ୍ତୁ। ଦେଖନ୍ତୁ ଏଇଟା ଗୋଟେ ଯେଉଁ ଲଟକନ୍ ଟାଇପ୍ର ଏଠି ଝୁଲା ହେଇଛି, ସେଟା ମୁଁ ନିଜେ ତିଆରି କରିଥିଲି, ସେଟା ହେଇଗଲାଣି 4-5 ବର୍ଷ ହେଇଗଲାଣି। ଦୀପାବଳିରେ ମୁଁ ନିଜେ ତିଆରି କରିଥିଲି ନିଜେ ସବୁ। ତ ହାଏ, ଆଉ ବର୍ତ୍ତମାନ ହେଇଛି 1:30। ତ ଆପଣମାନଙ୍କୁ ତ ଦେଖେଇଲି ହୋମ୍ ଟୁର୍, ଆପଣଙ୍କୁ ଦେଖେଇଲି କେମିତି କ'ଣ ଲାଗିଲା ଘରଟା, ମୋତେ ନିଶ୍ଚିତ ଜଣେଇବେ। ଆଉ ଆଉ ତ ବର୍ତ୍ତମାନ 1:30 ହେଇଛି, ଆମେ 4 ଖଣ୍ଡବେଳେ ବାହାରିକି ଯିବୁ, ଯେଉଁଠି ମୁଁ ରହୁଛି ସେଠିକି ଆମେ ପଳେଇବୁ, ପୁଅକୁ ନେଇକି ପଳେଇବୁ। ଆଉ ସେଠି ଜିନିଷପତ୍ର ନେଇକି ଯିବୁ, ସବୁ ତା'ର ବହି ଖାତା ଡ୍ରେସ୍ ପତ୍ର ସବୁ ନେଇକି ଯିବୁ। ତ ପୁଣି ନୂଆ ଘରକୁ ଗଲେ ମୋର ନୂଆ ଘରର ହୋମ୍ ଟୁର୍ ମୁଁ ଆପଣଙ୍କୁ ଦେବି, କିନ୍ତୁ ଟିକିଏ ସଜାଇ ସାରିଲା ପରେ, ଯାହା ବି ମୋର ଟିକିଏ ସେଟ୍ ସାର୍ଟ କରିସାରିଲା ପରେ ଯେତେ ଜିନିଷପତ୍ର ମୁଁ ଦେବି, ଦେଇ ସାରିଲା ପରେ ତା'ପରେ ଆପଣଙ୍କୁ ସବୁ ଧୀରେ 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 ମୁଁ ଦେଖେଇବି, ଭିଡ଼ିଓ ଛାଡ଼ିବି ଆପଣଙ୍କୁ ଟିକି। ତ ଏଇ ଥିଲା ଆମର ଆଜିର ହୋମ୍ ଟୁର୍। ଆଉ ପୁଣି ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ଅପ୍ସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ଆସିପାରିବ, ଆପଣ ସର୍ବପ୍ରଥମେ ସେଇଟା ଦେଖିପାରିବେ ତୁରନ୍ତ। ନାଇଁ କିଛି ନାହିଁ, ଏହା ହେଲା କଥା। ପବନ ଜୋରରେ ଦେଉଛି, ଦକ୍ଷିଣା ପବନ ବାଡ଼ଉଛି ଜୋରରେ। ତ ଚାଲନ୍ତୁ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, ମୁଁ ରହିଲି, ବାଏ ବାଏ, ଚାଲନ୍ତୁ ରହିଲି।